ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ତ ଆମ ଓଡ଼ିଶାର ରେସିପି, ଆମ ଓଡ଼ିଆ ରେସିପି ମଟନ୍ ବେସର ପୋଡ଼ା। ତ ଚାଲନ୍ତୁ, ମୁଁ ଆଜି ବନେଇବି ମଟନ୍ ବେସର ପୋଡ଼ା। ତ ସେଥିପାଇଁ ମାନେ ମୁଁ ନେଇଛି ମଟନ୍, ଯେଉଁଟାକି ଶୁଖିଲା ମଟନ୍, ବେଶୀ ପାଣି ବାହାରିବନି। ଯଦି ପାଣି ଥିବ, ତାକୁ ଆମେ ଛାଣିକି ଏମିତି ଶୁଖିଲା କରିକି ରଖିବା। ମଟନ୍ 500 ଗ୍ରାମ। ତ ତା ଲାଗି ଆମର ବେସୁର, ଯେଉଁଟାକି ସୋରିଷ, ସୋରିଷ ମାନେ ଦେଶୀ ସୋରିଷଟା ବେସୁର ଯେଉଁଟା, ତ 4 ଚାମଚ, ଧନିଆ 2 ଚାମଚ, ଜିରା 1 ଚାମଚ, ତା ସାଙ୍ଗରେ ରସୁଣ, କଞ୍ଚାଲଙ୍କା। ତ ଏଇଟାରେ ଆମର ବେଶୀ ମାନେ ସୋରିଷ ଆଉ ରସୁଣର କମ୍ବିନେସନ୍ଟା ବହୁତ ଭଲ ବାସ୍ନାଟା ଆସେ, ତ ସେଇଟା ଦେବା। ଆଉ ଲଙ୍କା, କିଛି ଗୋଟା ମସଲା, ଗୋଟା ମସଲା ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ତା ସାଙ୍ଗରେ ସୋରିଷ ତେଲ। ଦେଶୀ ସୋରିଷ ତେଲ ହେଲେ ଭଲ, କିନ୍ତୁ ଆମର ମାର୍କେଟରେ ଯେଉଁ ସୋରିଷ ତେଲ ମିଳୁଛି, ସେଇ ସୋରିଷ ତେଲ ନେଲେ ବି ଚଳିବ। ତା ସାଙ୍ଗରେ ଆମର ପୋଦିନା ପତ୍ର, ଧନିଆ ପତ୍ର ଟିକେ ଆଉ ଲଙ୍କା 2ଟା। ଏଇଟା ଲଙ୍କା, କଞ୍ଚା ଲଙ୍କା ଆପଣ ନେଲେ ଗ୍ରୀନ୍ ଗ୍ରୀନ୍, ତାର ବି କଲର୍ଟା ଭଲ ଆସିବ। କିନ୍ତୁ ଟିକେ ରେଡ଼୍ କଲର୍ ଆଣିବାକୁ ଚାହୁଁଛି, ତେଣୁ ମୋ ପାଖରେ ମୋ ବାଡ଼ି ଲଙ୍କାଟା ଥିଲା, ଯେଉଁଟାକି ଏମିତି ରେଡ଼୍ କଲର୍ ଥିଲା। ତ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡର ବ୍ୟବହାର କରିବି ନାହିଁ। ତ ଆଳୁ 2ଟା ମୁଁ ନେଇଛି। ମୋତେ ମଟନ୍ ସାଙ୍ଗରେ ଆଳୁଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ନେବେ, ନହେଲେ ନେବେନି। ତ 3ଟା ବଡ଼ ପିଆଜ, କଟା ପିଆଜ ନେଇଛି, କଟା ପିଆଜ କାଟିକି ନେଇଛି। ଗୋଟେ ହାଣ୍ଡି, ଏ ହାଣ୍ଡିଟା ଆମେ ଯେହେତୁ ଦେଶୀ ଷ୍ଟାଇଲ୍ରେ କରିବା, ତ ଆମେ ଗୋଟେ ହାଣ୍ଡିରେ ହିଁ ରୋଷେଇ କରିବା। ହାଣ୍ଡିରେ କଲେ ତା'ର ଯେକୌଣସି ତରକାରୀ ଆପଣ ହାଣ୍ଡିରେ କରନ୍ତୁ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଏବେ ସବୁ ମସଲାକୁ ଏକାଠି କରିକି ଆମେ ଭଲ ଗୋଟେ ଚିକଣ କରିକି ବାଟିଦେବା। ସୋରିଷ, ଧନିଆ, ଜିରା, ଲଙ୍କା, ରସୁଣକୁ ଆମେ ନେଇକି ଗୋଟେ ଚିକଣ ପେଷ୍ଟ କରିବା। ସେଥିରେ କିଛି ଥଣ୍ଡା ପାଣି ଦେବା, ନହେଲେ ବରଫ ଟିକେ ଦେବା, ଯେମିତିକି ଆମର ମସଲା ବାଟିଲା ବେଳେ ସେଟା ସିଝି ନଯାଏ। ଆମେ ଯେତିକି ସୋରିଷଟାକୁ ବାଟିବା ଯେତେବେଳେ, ତାକୁ ଥଣ୍ଡା ପାଣିରେ ବାଟିଲେ ତା'ର ଯେଉଁ ରାଇ ଅଂଶଟା, ତା'ର ଯେଉଁ ତୀଖା ଅଂଶଟା, ସୋରିଷର ଯେଉଁ ମାନେ ବାସ୍ନାଟା, ତା ସେଟା ସିଝି ନ ଯାଇକି ସେଟା ପରଫେକ୍ଟ ରହେ। ତ ଏମିତିରେ ତରକାରୀଟାର ମାନେ ଭଲ ଟେଷ୍ଟ ଲାଗେ, ଭଲ ଟେଷ୍ଟ ଆସେ ଆଉ ତା'ର ବାସ୍ନାଟା ବଢ଼ିଆ ରହେ। ତ ଏବେ ଆମେ ବଟା ମସଲା ଆଉ ହଳଦୀ, ଲୁଣ ଆଉ ଯାହା ଆମ ପାଖରେ ଗୋଟା ମସଲା ଅଛି, ସବୁ ଦେଇକି ଗୋଳେଇ ଦେବା। ତ ଆମେ ଗୋଳେଇ ଦେବା। ତ ମସଲାକୁ ଆମେ ଭଲ କିରି ଆଗ ଗୋଳେଇ ଦେବା। ଭଲ କି ଏପଟ ପଟେ ଗୋଳେଇ ସାରିଲା ପରେ ଏବେ ପିଆଜ ପକାଇବା। ପିଆଜ ପକାଇ ଗୋଳେଇ ଦେବା। ପିଆଜ ପକାଇ ଗୋଳେଇ ସାରିଲା ପରେ ଆମେ ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେବା। ତ ଯେତିକି ଆମେ ଭଲ କି ଗୋଳେଇବା, ମସଲାଟାକୁ ଗୋଳେଇକି ଯେତିକି ସମୟ ଆମେ ରଖିବା, ତ ସେଇଟା ସେତିକି ମସଲା ଭିତରକୁ ପଶିବ। ଗୋଟା ରସୁଣ, ଆମେ ରସୁଣ ଆଉ ସୋରିଷର ମାନେ ସୋରିଷ ମସଲାଟା, ତା'ର କମ୍ବିନେସନ୍ଟା ବହୁତ ଭଲ ଆସେ। ତେଣୁ ସେଥିପାଇଁ ମୁଁ କିଛି ଗୋଟା ରସୁଣ ରଖିଛି, 10-15 କୋଲା। ଆପଣ ଚାହିଁଲେ ତ ଏମିତି ଗୋଟା ରସୁଣ ବି ଦେଇପାରିବେ, କିନ୍ତୁ ମୁଁ କୋଲା ଛଡ଼େଇକି ନେଇଯାଇଛି। ସେଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏମିତି ଏମିତି ଆମେ ଗୋଳେଇକି, ଭଲସେ ଗୋଳେଇକି ତ 1 ଘଣ୍ଟା କିମ୍ବା 45 ମିନିଟ୍ ପାଇଁ ଛାଡ଼ିଦେବା। ତ ଯେତିକି ସମୟ ଆମେ ଗୋଳେଇକି ରଖିବା, ମସଲାଟା ଭିତରକୁ ପଶିବ। ମାନେ ତା ମସଲାଟା ଭିତରକୁ ପଶିଲେ ତା ଟେଷ୍ଟଟା ଆହୁରି ଭଲ ଆସିବ। ଆଉ ଜଲ୍ଦି ବି ଏଇଟା ମ୍ୟାରିନେଟ୍ କଲେ ଜଲ୍ଦି ସିଝିବ। ଯେହେତୁ ଆମେ ହାଣ୍ଡିରେ ସିଝାଉଛନ୍ତି, ତ ଜଲ୍ଦି ସିଝିବ। ଏବେ ଆମେ ହାଣ୍ଡିରେ ମୁଁ ଗୋଟେ ଆଗତରୁ ମୁଁ ଗୋଟେ ଲେୟାର ମାଟି ଲଗେଇ ଦେଇଥିଲି। ତ ଏମିତି ଟିକେ ମାନେ ଏକାଥର ତ ମାଟି ଦେଲେ ଲାଗିବନି, ତେଣୁ ଥର ଥର କି ମୁଁ 2ଥର ଖଣ୍ଡେ ମାଟି ଲଗେଇ ଦେଇଛି। ଏବେ ଆମର ମଟକି ରେଡ଼ି ହେଇଗଲା। ଏବେ ତେଲ ଆମେ ବସି ଗ୍ୟାସ୍ରେ ବସେଇକି ତେଲ ଦେବା। ତେଲକୁ ଏମିତି ଚାରିପଟିକି ବୁଲେଇକି ଟିକେ କରିଦେଲେ ତେଲଟା ଚାରି, ଅଳ୍ପ ତେଲ ଦେବା, 1 ଚାମଚ ତେଲ। ଆମେ ଆଗତରୁ ମଟନରେ ତେଲ ଦେଇଛନ୍ତି, ତ ତଳେ ନ ଲାଗିବା ପାଇଁ ଆମେ ତେଲଟି ଦେବା। ଏବେ ସବୁ ଗୋଳି ରଖିଥିବା ମଟନକୁ ଆମେ ସେଇ ହାଣ୍ଡିରେ ଦେଇଦେବା। ଆମେ ହାଣ୍ଡିରେ ଦେଇକି ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ସେ ଆଳୁକୁ ମୁଁ ଏଇଥିରେ, ମୁଁ ଏଇ ତରକାରୀରେ ଦେଇଦେବି। ତା ସାଙ୍ଗରେ, ମଟନ୍ ସାଙ୍ଗରେ ସେ ଆଳୁ ବି ସିଝିଯିବ, ଏକାବେଳେ ସିଝିଯିବ। ଆମେ ଗ୍ୟାସ୍ ଟିକେ ମାନେ ଫୁଟି ଆସିଲା ବେଳକୁ ଆମେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ବେଶୀ ହାଇ ଫ୍ଲେମ୍ କରିବାନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ କରିବା। ତ ତାକୁ ଦେଇକି ଏମିତି ମୁଁ ଗୋଟେ କପଡ଼ା ତା ଓଦା କରିକି ଚାରିପଟେ ଏମିତି ଢାଙ୍କିକି ଚାପିଦେବି, ଯେମିତିକି ବାମ୍ଫଟା ବାହାରକୁ ନ ଯିବ। ବାମ୍ଫଟା ଭିତରେ ଭିତରେ ରହିକି ମଟନ୍ଟା ସିଝିବ। ପୁରା ଲୋ କରିଦେବେ ଫ୍ଲେମ୍କୁ, ପୁରା ଲୋ କରିଦେବେ। ତା ଉପରେ କିଛି ଓଜନିଆ ଜିନିଷ ଦେଇଦେଲେ ତ ବାମ୍ଫଟା ବାହାରକୁ ଯିବନି, ସେଇ ବାମ୍ଫରେ ଏମିତି ସିଝିବ। ଏବେ ମୁଁ ଯେଉଁ ରଖିଛି, ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ଆଉ ଲଙ୍କା, ତା ସାଙ୍ଗରେ କିଛି ଟମାଟର ଟିକେ। ମୁଁ ଦେଶୀ ଟମାଟର ନେଇଛି, ଏଇଟା ମୋ ବାଡ଼ି ଟମାଟର। ଦେଶୀ ଟମାଟର ନେଇଛି, ଗୋଟେ ବଡ଼ ଟମାଟର ନେଇ। ତ ଆପଣ ଚାହିଁଲେ ବଡ଼ ବଡ଼ 3ଟି ଟମାଟର ନେବେ। ଯେମିତି ଟିକେ ଖଟା ଲାଗିବ, ଖଟା ଆଉ କଲର୍ ବି ଭଲ ଆସିବ ଆଉ ତରକାରୀର ମାନେ ମସଲାଟା ବି ଭଲ ବହଳିଆ ହେବ। ତ ବାଟି ଆଣିବେ। ଆମର ପାଖାପାଖି ଘଣ୍ଟାଟେ ହେଇଗଲାଣି। ଆମେ ଟିକେ ଦେଖିବା କେମିତି ମଟନ୍ ଆମର କେମିତି ସିଝିଛି। ତ ଆପଣ ଚାହିଁଲେ ମଝିରେ ଏମିତି କପଡ଼ାକୁ ଖୋଲିକି ମଝିରେ ମଝିରେ ଚଲେଇବେ। ତ ଚଲେଇଲେ ସେଠି ଆପଣ ଦେଖିବେ ଲାଗି ନଯାଏ। ବେଶୀ ତ ଲାଗିବନି, ଯେହେତୁ ଆମେ ମାଟି ଲେସିଛନ୍ତି, ଲାଗିବନି। ଆଉ ପାଣି ସେଇ ପାଣିରେ ବାହାରିକି ସେଇ ପାଣି ସେଇଟା ସିଝିବ। ଦେଖନ୍ତୁ, ଆମର ମଟନ୍ ସିଝି ଆସିଲାଣି, ବାସ୍ନା ବି ବଢ଼ିଆ ଆସିଲାଣି। ହଁ, ତ ଆମେ ଯେଉଁ ମସଲା ରଖିଛନ୍ତି, ସେ ଯେଉଁ ଆମେ ବାଟିଲେ, ଯେଉଁ ଟମାଟର, ଧନିଆ, ପୋଦିନା ବାଟିଲେ, ସେ ପୋଦିନା, ଧନିଆ ପତ୍ର ପକେଇକି ସେ ତରକାରୀକୁ ଭଲ କି ଗୋଳେଇ ଦେବା। ଭଲ କି ଗୋଳେଇ ଦେବା। ଆମେ ଚାହିଁଲେ ଟିକେ ଶୁଖିଲା କରିବା, କିନ୍ତୁ ଟିକେ ମୁଁ ଟିକେ ଜଡ଼ଜଡ଼ିଆ, ମାନେ ଝୋଳ ଝୋଳିଆ ଟିକେ ରଖିଛି, ରୁଟି ଭାତ ସାଙ୍ଗେ ଯେମିତି ଖାଇହେବ। ଯଦି ଆମେ ଟିକେ ତାକୁ ଶୁଖା ଶୁଖା, ତଳୁ ଟିକେ ଲାଗିଯାଇଥିବ, ପୋଡ଼ା ପୋଡ଼ା ଭଳିଆ କଲେ ତା'ର ବାସ୍ନାଟା ପୁରା ପୋଡ଼ା ପୋଡ଼ା ମଟନ୍ ବାସ୍ନାଟା ଆସିବ, ହାଣ୍ଡି ପୋଡ଼ା ମଟନ୍ ଆସିବ। ତ ମୁଁ ଟିକେ ଏଠି ଟିକେ ଝୋଳ ଝୋଳିଆ ନେଉଛି, କାରଣ ମୁଁ ଏଇଟା ଭାତରେ କିମ୍ବା ରୁଟିରେ ଖାଇବି। ତେଣୁ ଆମେ ୟାକୁ ଚାହିଁଲେ ବି ଟିକେ ଶୁଖିଲା କରିକି ଆଉ ଟିକେ ଡ୍ରାଏ କରି, ତଳ ଟିକେ ଲାଗିଗଲେ ତା'ର ପୋଡ଼ା, ମାନେ ପରଫେକ୍ଟ ପୋଡ଼ା ବାସ୍ନାଟା ଆସିବ। ତ ଆପଣ ବି ଏମିତି କରନ୍ତୁ। ଦେଖନ୍ତୁ, ଅଳ୍ପ ତେଲ, ପୁରା ତେଲ ପରିମାଣ ବହୁତ କମ୍ ଆସିଲା, ଯେହେତୁ ଆମେ ବେଶୀ କଷାକଷି କରିନାହାନ୍ତି। ସେଠି ସବୁ ସୋରିଷ ମାନେ ଗୋଳେଇକି ବସେଇଲେ, ତ ରସୁଣ ଆଉ ସୋରିଷର ବାସ୍ନାଟା ବହୁତ। ଯେକୌଣସି ତରକାରୀ ଆପଣ ମାନେ ସୋରିଷ, ରସୁଣ, କଞ୍ଚାଲଙ୍କା, ଯେଉଁଟା ଆମର ଦେଶୀ ବେସୁର କହୁଛନ୍ତି, ସେଇଟା ପକେଇଲେ, ମାନେ ତରକାରୀଟା କଲେ ତରକାରୀଟା ପୁରା ଦେଶୀ ଷ୍ଟାଇଲ୍ ଆସେ ଆଉ ବହୁତ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତେବେ ଆମର ପୁରା ମଟନ୍ ହେଇଗଲାଣି, ସିଝିଗଲାଣି, ତରକାରୀ ପୁରା ହେଇ ଆସିଲାଣି। ଧନିଆ ପତ୍ର କିଛି ପକେଇକି ଆମେ ଟେଷ୍ଟ କରିବା। ତ ଦେଖନ୍ତୁ, ତା'ର କଲର୍ଟା କେତେ ବଢ଼ିଆ ଆସିଛି। ମୁଁ କୌଣସି ଲଙ୍କା ଗୁଣ୍ଡର ୟୁଜ୍ କରିନି, ତେଣୁ ଆପଣ ଏମିତି କଞ୍ଚା ଲଙ୍କା ପକେଇ କରନ୍ତୁ। ଯେତେ ଚେଷ୍ଟା କରନ୍ତୁ, ମାନେ ବାହାର ମସଲାଠୁ ଟିକେ ଦେଶୀ ମସଲା କରନ୍ତୁ, ତା'ର ଟେଷ୍ଟ ବି। ଘର ମସଲା ବନାନ୍ତୁ। ମୁଁ ଆପଣଙ୍କୁ ଦେଖେଇବି କେମିତି ମାନେ ମସଲା ଗୁଣ୍ଡ କେମିତି ଘରେ କରି ହେଉଛି। ତ ସେଇଟା ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ। ତ ମସଲାଟା ତ ମାନେ ମଟନ୍ଟା ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ନିହାତି ବହୁତ ବଢ଼ିଆ ଆସିବ। ତା ସାଙ୍ଗରେ ପୋଦିନା ଧନିଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଆପଣ ବି ଘରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.